ବିଜେପି ସମେତ ଚାରି ରାଜ୍ୟ ବିଜେପି ଦଖଲରେ। ଆପ୍ ଛଡ଼ାଇ ନେଲା କଂଗ୍ରେସ ହାତରୁ ପଞ୍ଜାବକୁ। ୟୁପି ପ୍ଲସ୍ ଫୋର୍ ପରେ ମୋଦି ଆଜି ଗୁଜରାଟ ପ୍ରଚାରରେ। 2024ରେ ଦୁର୍ବଳ କଂଗ୍ରେସର ଫାଇଦା ନେବ କି ବିଜେପି? ୟୁପି ପ୍ଲସ୍ ଫୋର୍ ନିର୍ବାଚନ ପରେ ଛଅ ରାଜ୍ୟର ବିଧାନସଭା ନିର୍ବାଚନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଗରିବ କଲ୍ୟାଣର ବଡ଼ ଇମେଜ୍, ବିରୋଧୀଙ୍କ ଏକତା ସର୍ବନିମ୍ନ ସ୍ତରରେ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ 24 ପାଇଁ ସଂଘର୍ଷ। ଫେସବୁକ୍ରେ ଯୋଡ଼ି ହୁଅନ୍ତୁ, ପ୍ରଶ୍ନ କରନ୍ତୁ, ମତ ରଖନ୍ତୁ।